ମାଟିକୁ ଛୁଇଁଛି ଆମ୍ବ, ପେନ୍ଥା ପେନ୍ଥା ହୋଇ ଝୁଲିଛି ଡାଳରେ। ସୁନ୍ଦରୀ, ମଲ୍ଲିକା, ଲେଙ୍ଗଡ଼ା, ଦୋସରୀ ଆଉ ଆମ୍ରପଲ୍ଲୀ ପ୍ରଜାତିର ଆମ୍ବରେ ପୁରି ଉଠିଛି ବଗିଚା। ବଗିଚାରେ ଏବେ ଆମ୍ବ ଅମଳର ଋତୁ। କିଛି ଆମ୍ବ ତୋଳା ସରିଛି, ଆଉ କିଛି ଆମ୍ବ ତୋଳା ଯିବାକୁ ଅପେକ୍ଷା ରହିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଆଣୁଆ ପଞ୍ଚାୟତର ଉଲିଡିହା ଗାଁର ଚାଷୀ କୁଆଁର ସୋରେନଙ୍କ ବଗିଚାରେ ଏଭଳି ଭାବେ ମିଳୁଛି ମିଠା ଆମ୍ବର ମହକ। କୁଆଁର କୁହନ୍ତି, ପ୍ରଥମେ ସେ ଏକ ଏକର ଜମିରେ ଆମ୍ବ ଚାଷ କରି ଲାଭବାନ ହେବା ପରେ ଆଉ 3 ଏକର ଜମିରେ ଏହାକୁ ବଢ଼ାଇଛନ୍ତି। ଏଠାରୁ ବାର୍ଷିକ 12-15 ଟନ୍ ଆମ୍ବ ଦିଲ୍ଲୀର ମଦର ଡେରୀ ଓ ବୋକାରୋ ବଜାରକୁ ଯାଉଥିବା ବେଳେ ଆଉ କିଛି ଆମ୍ବ ସ୍ଥାନୀୟ ବଜାରରେ ବିକ୍ରି ହେଉଛି। ସ୍ଥାନୀୟ ବାସିନ୍ଦା କୃଷ୍ଣଚନ୍ଦ୍ର ମହାନ୍ତ କୁହନ୍ତି, ଏଠାରେ ସବୁ ଆମ୍ବ ସ୍ୱାଦିଷ୍ଟ। 1 ଏକରରେ 14-15ଟା ଗଛ ଅଛି, ଆଉ ଗୋଟେ ଫେଜ୍ରେ 3 ଏକର ଅଛି। 3 ଏକରରେ ବି ସେଠି ଆମ୍ବ ବଗିଚା ମାନେ ଗଛ ଲଗା ହେଇଛି, ସେଇଟା 4 ବର୍ଷ ହେଇଛି। 4 ବର୍ଷ ଗଛ ବି ଫଳ ହେଇଛି। ସେଠି ମିନିମମ୍ 160ଟା ଗଛ ଅଛି, ଆଉ ଏଇଠି ଆପଣଙ୍କର ଦୋସରୀ, ଲେଙ୍ଗଡ଼ା, ସୁନ୍ଦରୀ, ତାପରେ ମଲ୍ଲିକା, ହାମିଲଟନ୍ ସୁନ୍ଦରୀ, ଏଇସବୁ ଭେରାଇଟି ପ୍ରଡ଼କ୍ସନ୍ ହୁଏ। ମିନିମମ୍ ଆମର 12-15 ଟନ୍ ବାହାରକୁ ପଳାଏ, ମାନେ ବୋକାରୋ ଯାଏ, ମଦର ଡାଇରୀ ଯାଏ, ଆଉ ସବୁ ବାଦ ଅକାଳୀରେ ବିକ୍ରି ହୁଏ। ଏ 4-5 ବର୍ଷ ହେଲାଣି ଆମ୍ବ ଲାଗିଛି, ଭେରାଇଟି ଟାଇପ୍ର ଆମ୍ବ ଲାଗିଛି, କିନ୍ତୁ ମିଠା ବହୁତ। ଯାଉ ଭାଇମାନେ ଆମର ଏଠି ବିକୁଛନ୍ତି, ଆମେ ଯାଉ ଖାଇପାରୁଛେ, ବହୁତ ମିଠା ଆମ୍ବ। ଆଉ ଦୋସରୀ, ଆମ୍ରପଲ୍ଲୀ, ମଲ୍ଲିକା ସବୁ ରକମ ଲାଗିଛି, ସବୁ ପ୍ରକାର ଆମେ ଖାଇପାରୁଛେ। ଯାଉ ଭଲ ରାସ୍ତା କଡ଼ରେ ବିକୁଛନ୍ତି, ଆମେ ଯାଉ 2 ପ୍ରକାର ଖାଇପାରୁଛେ। ଆଉ ଆମେ ୱେଷ୍ଟ ବେଙ୍ଗଲ ଥେକି ଆସିଲାମ ବାରିପଦା, ବାରିପଦା ଫେରାର ପରେ ଆଣୁଆର କାଛେ ଆମ୍ ବିକ୍ରି ହଉଛେ, କେତେ ଦିନ ଆମକେ ଖୁବ ମିଷ୍ଟି ଆର ସୁସ୍ୱାଦୁ। କିଛି ଆମ୍ବକୁ ଓର୍ମାସ ଜରିଆରେ ଦିଲ୍ଲୀ ମାର୍କେଟକୁ ପଠାଯାଉଥିବା ବେଳେ ବଳକା ଆମ୍ବକୁ ରାସ୍ତା କଡ଼ରେ ବିକ୍ରିର ବ୍ୟବସ୍ଥା ହୋଇଛି। ନିଜେ ଚାଷୀ ଓ ତାଙ୍କର ପୁଅ ରାସ୍ତା କଡ଼ରେ ବସି ଆମ୍ବ ବିକ୍ରି କରୁଥିବାରୁ ଭଲ ପ୍ରଜାତିର ଏସବୁ ଆମ୍ବକୁ ଗ୍ରାହକଙ୍କୁ ସ୍ୱାଦ ପରଖିବା ପାଇଁ ମାଗଣାରେ ଦେଇଥାନ୍ତି ଓ ଅପେକ୍ଷାକୃତ ଶସ୍ତାରେ ବିକ୍ରି କରିଥାନ୍ତି। ବଗିଚାରେ ଆମ୍ବ ଗଛଗୁଡ଼ିକୁ ହାତୀ ଉପଦ୍ରବରୁ ସୁରକ୍ଷା ପାଇଁ ସୋଲାର ଫେନ୍ସିଂ କରାଯାଇଛି। ଏଭଳି କରାଯିବା ପରେ ଗଛଗୁଡ଼ିକ ସୁରକ୍ଷିତ ରହି ଦେଇଛି ଫଳ। କୃଷ୍ଣଚନ୍ଦ୍ର କୁଆଁରଙ୍କ ପୁଅ ରାଜକୁମାର କୁହନ୍ତି, ଆଗକୁ ଆମ୍ବ ଚାଷ ସହିତ କୋଳି, ପିଜୁଳି ଓ ଡ୍ରାଗନ୍ ଫ୍ରୁଟ୍କୁ ଆନ୍ତଃଚାଷ ଭାବେ କରିବାକୁ ଯୋଜନା ରହିଛି। ଏଇ ଗଛ ସବୁ ଲଗେଇକି ବହୁତ ଭଲ ଲାଗୁଛି, ଏବଂ ଏଇ 4 ଏକର ପାଖାପାଖି ଜାଗାରେ ଆମ୍ବ ଗଛ ଲଗେଇଛେ। ଆଉ ସିଜିନ୍ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ କରୁ, ଆଉ ଏମିତି ଆମେ ଭାବୁଛୁ ଆହୁରି ଏମିତି ଫାର୍ମିଂ ଲାଇନ୍ରେ କୋଳି, ଏମିତି ପିଜୁଳି, ଏମିତି ବହୁତ ପ୍ରକାର ଗଛ ଲଗେଇବୁ ଭାବୁଛୁ। ତା ସହିତ ଡ୍ରାଗନ୍ ଫ୍ରୁଟ୍ ବି ଲଗେଇବାର ପ୍ଲାନ୍ ଅଛି, ତ ଧୀରେ ଧୀରେ ତାକୁ ଗ୍ରୋ କରିବା। ଦୀର୍ଘକାଳୀନ ଆମ୍ବ ଚାଷ ମୟୂରଭଞ୍ଜର ଚାଷୀଙ୍କୁ ଲାଭଦାୟୀ କରାଇବା ସହିତ ବାହାର ରାଜ୍ୟର ବଜାରକୁ ମହକିତ କରିଛି। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।